ଜାଣନ୍ତି କି, ଏମିତି କିଛି ଫ୍ରି ଏଆଇ ଟୁଲ୍ ଅଛି, ଯାହା ଆପଣଙ୍କ ଏକ ଘଣ୍ଟାର କାମକୁ 5 ମିନିଟ୍ ଭିତରେ କରିଦେଇ ପାରିବ? ଆସାଇନମେଣ୍ଟ ଲେଖିବା, ପ୍ରେଜେଣ୍ଟେସନ ବନାଇବା, ନୋଟ୍ସ ତିଆରି କରିବା କିମ୍ବା ରିସର୍ଚ୍ଚ କରିବା, ସବୁ କାମକୁ ଏହି ଏଆଇ ଟୁଲ୍ସ ବହୁତ ସହଜରେ କରିଦେଇଥାଏ। ଆଜି ମୁଁ ଆପଣଙ୍କୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଞ୍ଚଟି ଫ୍ରି ଏଆଇ ଟୁଲ୍ସ ବିଷୟରେ କହିବି। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣ ଦେଖୁଛନ୍ତି ମାନସ ଟେକ୍ ଲ୍ୟାବ୍। 5 ନମ୍ବର ଟୁଲ୍ସ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଟୁଲ୍ସ ହେଉଛି ଚାଟ୍ ଜିପିଟି। ଧରନ୍ତୁ, କାଲି ଆପଣଙ୍କ ସାଇନ୍ସ ଆସାଇନମେଣ୍ଟ ସବମିଟ୍ କରିବାକୁ ଅଛି ଏବଂ ଟପିକ୍ ହେଉଛି ଫଟୋସିନ୍ଥେସିସ୍। ମୁଁ ଚାଟ୍ ଜିପିଟିରେ ଲେଖୁଛି, "Explain photosynthesis in simple language." ଦେଖନ୍ତୁ ବନ୍ଧୁଗଣ, କିଛି ସେକେଣ୍ଡ ମଧ୍ୟରେ ଚାଟ୍ ଜିପିଟି ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍ କରିଦେଲା। ହୋମୱାର୍କ, ନୋଟ୍ସ ଏବଂ ଏକ୍ଜାମ ପ୍ରିପାରେସନ୍ ପାଇଁ ଏହା ବହୁତ ୟୁଜଫୁଲ୍ ଟୁଲ୍ ଅଟେ। ଆସନ୍ତୁ ଜାଣିବା ଦ୍ୱିତୀୟ ଟୁଲ୍ସ କ୍ୟାନଭା ବିଷୟରେ। ତ ଆପଣଙ୍କୁ ସ୍କୁଲ ପ୍ରୋଜେକ୍ଟ ଅଛି ଏବଂ କଭର ପେଜ୍ ବନାଇବାକୁ ପଡ଼ିବ। କ୍ୟାନଭାରେ ସର୍ଚ୍ଚ କରନ୍ତୁ ସାଇନ୍ସ ପ୍ରୋଜେକ୍ଟ କଭର ପେଜ୍। ଦେଖନ୍ତୁ, ବହୁତ ପ୍ରଫେସନାଲ ଡିଜାଇନ ଆସିଗଲା। ଟେକ୍ସଟ ପରିବର୍ତ୍ତନ କରି କଭର ପେଜ୍ ପ୍ରସ୍ତୁତ କରିପାରିବେ। ତ ଫ୍ରେଣ୍ଡସ୍, ତୃତୀୟ ଟୁଲ୍ସ ହେଉଛି ଗାମା ଏଆଇ। ଧରନ୍ତୁ, ଆପଣଙ୍କୁ ସେମିନାର ପାଇଁ ପିପିଟି ବନାଇବାକୁ ଅଛି। ଗାମା ଏଆଇ ଲେଖନ୍ତୁ, "Create a presentation on artificial intelligence." ଦେଖନ୍ତୁ, କିଛି ମିନିଟ୍ ମଧ୍ୟରେ ପ୍ରଫେସନାଲ ପିପିଟି ପ୍ରସ୍ତୁତ। ଏହା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ ସହଜ ଓ ସମୟ ବଞ୍ଚାଇ ପାରିବ। ଚତୁର୍ଥ ଟୁଲ୍ସ ହେଉଛି ଗ୍ରାମାରଲି। ଅନେକ ସମୟରେ ଆମେ ଇଂଲିଶ ଲେଖିଲା ବେଳେ ଗ୍ରାମାର ମିଷ୍ଟେକ୍ କରିଥାଉ। ଦେଖନ୍ତୁ, ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ଯେଉଁଥିରେ କି ଗ୍ରାମାର ମିଷ୍ଟେକ୍ ଅଛି। ଗ୍ରାମାରଲି ଏହାକୁ ଅଟୋମେଟିକାଲି କରେକ୍ଟ କରିଦେବ। ଏହା ଆପଣଙ୍କ ରାଇଟିଂକୁ ପ୍ରଫେସନାଲ କରିଥାଏ। ଶେଷ ଟୁଲ୍ସ ହେଉଛି ଗୁଗୁଲ ଜିମିନାଇ। ଧରନ୍ତୁ, ଆପଣଙ୍କୁ କ୍ଲାଇମେଟ୍ ଚେଞ୍ଜ ବିଷୟରେ ଶୀଘ୍ର ଇନଫର୍ମେସନ୍ ଜାଣିବାର ଅଛି। ଜିମିନାଇରେ ଲେଖନ୍ତୁ, "Give me five points about climate change." Point wise information ତୁରନ୍ତ ମିଳିଗଲା। ବନ୍ଧୁଗଣ, ଏହା ଥିଲା ଷ୍ଟୁଡେଣ୍ଟଙ୍କ ପାଇଁ ଟପ୍ 5 ଫ୍ରି ଏ ଟୁଲ୍ସ। ଏହି ପାଞ୍ଚଟି ଟୁଲ୍ସ ମଧ୍ୟ ଆପଣଙ୍କ ଫେଭରାଇଟ୍ କେଉଁଟି, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ। ମାନସ ଟେକ୍ ଲ୍ୟାବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।